ଜରାୟୁ କର୍କଟକୁ ନେଇକି ବା ସର୍ଭାଇକାଲ କ୍ୟାନ୍ସରକୁ ନେଇକି ମ୍ୟାଡ଼ାମ୍ ଆମ ଭିତରେ ଅନେକ ମହିଳା ଅଛନ୍ତି ଯେଉଁମାନେ ଜାଣିନାହାନ୍ତି ଆଉ ବହୁତ ଲୋକ ଆକୁ ବି କ୍ୟାଜୁଆଲି ନିଅନ୍ତି ତ ମ୍ୟାମ୍ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିବ ଯେ ସର୍ଭାଇକାଲ କ୍ୟାନ୍ସର କଲେ ଆମେ କ'ଣ ବୁଝିବା ଦେଖନ୍ତୁ ଏମିତି ଗର୍ଭାଶୟର ଦୁଇଟା ପାର୍ଟ ଅଛି ଦି ଅପର ପାର୍ଟ ହ୍ୱିଚ୍ ଇଜ୍ କଲ୍ଡ ଏଜ୍ ୟୁଟ୍ରସ୍ ସେଟାକୁ ୟୁଟ୍ରସ୍ କୁହାଯାଏ ତା'ର ତଳ ପାର୍ଟଟା ଯେଉଁଟା ଆମର ଭାଜାଇନା ଆଉ ୟୁଟ୍ରସ୍କୁ କନେକ୍ଟ କରୁଛି ତାକୁ ଆମେ ସର୍ଭିକ୍ସ କହିବା ସୋ ସର୍ଭିକ୍ସ ସର୍ଭାଇକାଲ କ୍ୟାନ୍ସର ହେଉଛି ସର୍ଭିକ୍ସରୁ ଅରିଜିନେଟ୍ ବାହାରୁଛି ସେଇଟା ଆଣ୍ଡ ଦିସ୍ ଇଜ୍ ଦ ସେକେଣ୍ଡ ମୋଷ୍ଟ କମନ୍ ସବୁଠୁ ସେକେଣ୍ଡ କମନ୍ ଆମର ମ୍ୟାଲିଗ୍ନେନ୍ସି କ୍ୟାନ୍ସର ଯେଉଁଟା ଫିମେଲ୍ମାନଙ୍କର ଝିଅ ସ୍ତ୍ରୀ ଲୋକଙ୍କର ହେଉଛି ଇଣ୍ଡିଆରେ ସେକେଣ୍ଡ ମୋଷ୍ଟ କମନ୍ ଫାର୍ଷ୍ଟ ହେଉଛି ଆମ ବ୍ରେଷ୍ଟ କ୍ୟାନ୍ସର ମାନେ ଏତେ କମନ୍ ଆଉ ଏତେ ଇମ୍ପୋର୍ଟାଣ୍ଟ କିନ୍ତୁ ଲୋକଙ୍କର ନଲେଜ୍ କେତେ ବହୁତ କମ୍ ଆଉ ଏଇ ପ୍ରକାର କ୍ୟାନ୍ସରର କିଛି ଏଜ୍ ନାହିଁ ଆଟ୍ ଏନି ଏଜ୍ ଗ୍ରୁପ୍ ହେଇପାରିବ ହଁ ମାନୁଛି ଅତ୍ୟାଧିକ ବୟସ ସ୍ତ୍ରୀ ଲୋକଙ୍କର ଏଇଟା କମନ୍ କିନ୍ତୁ ସେମିତି କିଛି ଏଜ୍ ନାହିଁ ଏଇଟା ଏନି ଏଜ୍ ଗ୍ରୁପ୍ରେ ହେଇପାରିବ ସୋ ସର୍ଭାଇକାଲ କ୍ୟାନ୍ସର ପ୍ରତି ଆପଣଙ୍କର ସଚେତନ ରହିବାଟା ନିହାତି ଦରକାର ବିକଜ୍ ଇଟ୍ ଇଜ୍ ଅ ସେକେଣ୍ଡ ମୋଷ୍ଟ କମନ୍ ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଇଟ୍ ଇଜ୍ ପ୍ରିଭେଣ୍ଟେବଲ୍ କ୍ୟାନ୍ସର ଏଇ କ୍ୟାନ୍ସରର ଗୋଟେ ଜୀବାଣୁ ହେଉଛି ତା'ର କାରଣ ଗୋଟେ ଭାଇରାଲ୍ ଇନଫେକ୍ସନ୍ ଯୋଗୁଁ ମୋଷ୍ଟ କମନ୍ କଜ୍ ହେଉଛି ଆର ଭାଇରାଲ୍ ଇନଫେକ୍ସନ୍ ତ ଗୋଟେ ଇନଫେକ୍ସନ୍ ଯଦି କଜ୍ ରହୁଛି ଓଭିୟସ୍ଲି ଆମେ ଇନଫେକ୍ସନ୍ ପ୍ରିଭେଣ୍ଟ କଲେ ଆମେ କ୍ୟାନ୍ସରଟାକୁ ପ୍ରିଭେଣ୍ଟ କରିପାରିବା ସୋ କେତେ ଆକାରରେ ଆମର ହେଲ୍ପ ହେଇପାରିବ ସୋସାଇଟିକୁ ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ କିଏ ଦେବ ଉତ୍ତର ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30 ହସିବ ପରିବାର ହସିବ ସଂସାର ଭାବରେ ଭାବରେ ଭାଗବତ ଭାବରେ ଭାବରେ ଭାଗବତ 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 ପ୍ରତିଦିନ ସକାଳ 6:00 ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ କିଏ ଦେବ ଉତ୍ତର ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30